ଆଈ, ତୋତେ ମୁଁ ଆଜି ଭାରି ଖୋଜୁଛି ଲୋ। କାହିଁ କେଉଁ ଦିନୁ ଗଲାଣୁ ତୁ? ଗାଁରୁ ଯେବେ ମାମୁଁ ଘରକୁ ଯାଏ, ସେମିତି ଦାଣ୍ଡ ପିଣ୍ଡା ଉପରେ ଗୋଡ଼ ଲମ୍ବେଇ ଅନେଇ ବସିଥାଉ। ମାମୁଁ ଘରୁ ଫେରିଲେ ଗାଁରେ ମୋତେ ବୋଉ କୋଳରେ ଜମା ନିଦ ହୁଏନି। ତୋ କାନିରେ ଯେଉଁ ମୁହଁ ଗୁଞ୍ଜିବାକୁ ଶୋଇବାକୁ ମିଳେନି। ତୋର ମନେ ଅଛି, ଗୋଟେ ଗାଢ଼ ସବୁଜ ରଙ୍ଗର କଟନ ଲୁଗା ଜିଦି କରି ତୋଠୁ ନେଇଥିଲି ମୁଁ ଦୋଳି କରିବି ବୋଲି ଆମ୍ବ ଗଛରେ। ସେ ଲୁଗାର ଗଣ୍ଠି ସେମିତି ଆଜି ଯାଏଁ ଝଲସୁଛି। 15 ବର୍ଷର କଥା ହେଲାଣି। ମୁଁ ଆଜି ବି ଦେଖିଲେ ଲାଗେ ତତେ ଯେମିତି କୁଣ୍ଢେଇକି ଧରିଛି ମୁଁ। ମାମୁଁ ଘରକୁ ଗଲେ ମୋର ମାଡ଼ ଖାଇବା ବନ୍ଦ ହେଉଥିଲା। ଜାଣିଛୁ, ବାରିପଟ ପିଜୁଳି ଗଛ ଆଉ କମଳା ଗଛ ସବୁ ବଡ଼ ବଡ଼ ହେଇଗଲାଣି। ନଡ଼ିଆ ଗଛ ଗୁଡ଼ାକ ବାତ୍ୟାରେ ଉପୁଡ଼ି ପଡ଼ିଲାଣି। ଆକାଶିଆ ଗଛ ବିକା ସରିଲାଣି। ଦାଣ୍ଡପଟ ଅଁଳା ଗଛ ବୁଢ଼ୀ ହେଇଗଲାଣି। ଯେତେବେଳେ ମାମୁଁ ଘରକୁ ଯାଏ, ସେ ଅଁଳା ଗଛକୁ ଦେଖିଲେ ତୋ କଥା ଭାରି ମନେ ପଡ଼େ। ମୋତେ ଲାଗେ ଏ ଅଁଳା ଗଛଟା ସେମିତି ଠିଆ ହେଇଛି, ମୋ ଆଈ କୁଆଡ଼େ ଗଲା? ତୁ ତ ମୋ ଆଈ ହେଇକି ଆଉ ଫେରିବୁନୁ। ଯଦି ମୋ ଝିଅ ହେଇକି ଫେରନ୍ତୁ ତେବେ?